ମହାଭାରତ ଅନୁଯାୟୀ ସତ କହୁଥିବା ଲୋକଙ୍କୁ ମିଳିଥାଏ ଏହି ଚାରିଗୋଟି ଲାଭ ମହାଭାରତରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବହୁତ ଗୁଡ଼ିଏ ଉପଦେଶ ବିଷୟରେ କହିଛନ୍ତି ସେହି ପ୍ରତ୍ୟେକଟି ଉପଦେଶ ମଣିଷକୁ ସମାଜରେ ସଠିକ ମାର୍ଗରେ ଯିବା ପାଇଁ ପ୍ରେରଣା ଦେଇଥାଏ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟିଏ ଉପଦେଶ ସତ କହିବା ଦ୍ୱାରା କ'ଣ ଲାଭ ହୋଇଥାଏ ସେହି ବିଷୟରେ ଆଲୋଚନା କରିବା যে লোক সবুবে সত কুহে ও ক্ৰোধ ঠাৰ নিজক দূৰৈ ৰখে সেই নিজ জীৱনত অনেক সুখ আনন্দ পাই এইভাৱ লোক মানে জীৱনত চাৰিটি মুখ্য লাভ পাই তাৰ আচন্তু জাঙিবা সেই লাভগুড়িক বিষয়ে মই বিশ্বনাথ আপোনাৰ দেখুন ওড়িয়া জ্ঞান মন্দিৰ য়ুটুব চেনেল যদি এইভাৱ সুন্দৰ এটা নূত ভিডিঅ' দেখিব ত'লে বৰ্তমান হি আম চেনেল কুসক্ৰাইব কৰি নিবে আচন্তু জাণি নম্বৰ ওৱান য়ুষ যেতিয়া সৰ্বদা সত্য কহে তা উপ স্বয়ং ভগৱানৰ আশীৰ্বাদ ৰৈ তাক কোন প্ৰকাৰৰ ভয় আছে সত কহা দ্বাৰা নিজ ভিতৰত আত্মবিশ্বাস বৃদ্ধি হৈ থাকে এইভাল লোক মানে সমাজৰে ভাল কাম কৰি থাকে তেণু এইভাৱ লোক লম্বা আয়ুষ মি থাকে নম্বৰ টু সুখী জীৱন ପ୍ରତ୍ୟେକ ମନୁଷ୍ୟ ସମାଜରେ ସୁଖ ଓ ଶାନ୍ତିରେ ଜୀବନ ଅତିବାହିତ କରିବାକୁ ଚାହିଁଥାଏ ସତ୍ୟ ବଚନ କହୁଥିବା ବ୍ୟକ୍ତି ଜୀବନରେ ଚିନ୍ତା ଓ ଦୁଃଖର ସାମ୍ନା କରିବାକୁ ପଡ଼ିନଥାଏ ଏଣୁ ଏହିଭଳି ଲୋକମାନେ ଦୁଃଖର ପରିସ୍ଥିତିର ସମ୍ମୁଖୀନ କରି ମଧ୍ୟ ସମୟକୁ ବଦଳାଇ ସର୍ବଦା ସୁଖରେ ଜୀବନଯାପନ କରିଥାନ୍ତି ନମ୍ବର ଥ୍ରୀ ମାନ ଓ ସମ୍ମାନ ବୃଦ୍ଧି ସରଳ ବ୍ୟକ୍ତି ନିଜ ଅସୁବିଧାର ସମାଧାନ କୌଣସି ମିଛ ନ କହି ସମାଧାନ କରିଥାନ୍ତି ଏଥିଯୋଗୁଁ ସୁଖରେ ରହିବା ସହ ମାନ ସମ୍ମାନ ମଧ୍ୟ ବୃଦ୍ଧି ହୋଇଥାଏ ତେଣୁ ସମାଜରେ ନିଜର ମାନ ସମ୍ମାନ ବୃଦ୍ଧି କରିବା ପାଇଁ ସର୍ବଦା ସତ୍ୟ କହିବାକୁ ଚେଷ୍ଟା କରନ୍ତୁ ନମ୍ବର ଫୋର୍ ଆତ୍ମସନ୍ତୋଷ ଗୋଟିଏ ପରେ ଗୋଟିଏ ମିଥ୍ୟା କହିବା ଦ୍ୱାରା ମନୁଷ୍ୟକୁ କ୍ରୋଧ ଆସିଥାଏ କ୍ରୋଧ ଏମିତି ଏକ ଜିନିଷ ଯାହା ସର୍ବନାଶର ମୂଳ କାରଣ ଅଟେ ତେଣୁ କ୍ରୋଧଠାରୁ ଦୂରେଇ ରହିଲେ ମନ ଶାନ୍ତ ରୁହେ ক্রোধরূপক জালে পড়া পরে ভাল মন্দ নিজ পর কিছু জনা পড়িন এনু এণু যিয়ে নিজ ক্রোধক নিণ করে সে নিজ জীবন সুখ ও শান্তি রুহে ক্রোধক নিণে আমলরেডি ভিডিও অপলোড করা আপন মানে চাহিলে আম চ্যানেল যাই সেই ভিডিও দেখি দেখিপারে বন্ধুগণ মনুষ্যু সত কহিবা দ্বারা এই চারি গোটি লাভ মিথ আশা করুছি এই ভিডিওটি আপনার পসন্দ আসব পশিলে ভিডিও কোটি লাইক করে দিয়ন্তু এবং আপন বন্ধু সহিত শেয়ার করে দিয়ন্তু